କେଉଁ ଦିନଠୁ ହବିଷ୍ୟାଳି ଆରମ୍ଭ କରିବେ କାର୍ତ୍ତିକ ବ୍ରତ? ସତର ନା ଅଠର ତାରିଖ? ବିଭିନ୍ନ କ୍ୟାଲେଣ୍ଡର ଓ ପଞ୍ଜିକାରେ ଭିନ୍ନ ଭିନ୍ନ ତାରିଖକୁ ନେଇ ଦ୍ୱନ୍ଦ୍ୱ ଦେଖାଦେଇଛି। କାରଣ କ୍ୟାଲେଣ୍ଡର ଓ ପଞ୍ଜିକାରେ ଏଥର ଗଜଲକ୍ଷ୍ମୀ ପୂଜା ଓ କୁମାର ଉତ୍ସବ ଗୋଟିଏ ଦିନ ଅର୍ଥାତ୍ ଷୋହଳ ତାରିଖରେ ପଡ଼ୁଥିବା ଉଲ୍ଲେଖ ରହିଛି। ଏହାସହ ପରଦିନ ପୂର୍ଣ୍ଣିମା ଏବଂ ତା ପରଦିନ ଅର୍ଥାତ୍ ଅଠର ତାରିଖରୁ କାର୍ତ୍ତିକ ବ୍ରତ ଆରମ୍ଭର ଉଲ୍ଲେଖ ରହୁଛି। ସାଧାରଣତଃ କୁମାର ପୂର୍ଣ୍ଣିମା ପରଦିନ ଠାରୁ କାର୍ତ୍ତିକ ବ୍ରତ ଆରମ୍ଭ ହୋଇଥାଏ। ଏଥିସହ କ୍ୟାଲେଣ୍ଡରରେ ଯେଉଁଦିନ କୁମାର ପୂର୍ଣ୍ଣିମା ତାରିଖ ଉଲ୍ଲେଖ କରାଯାଉଛି ସେ ତାରିଖ ଓ ଶ୍ରୀମନ୍ଦିରରେ କୁମାର ପୂର୍ଣ୍ଣିମା ପାଳନ ତାରିଖ ଭିନ୍ନ ରହୁଥିବାରୁ ତାକୁ ନେଇ ଦ୍ୱନ୍ଦ୍ୱ ରହୁଛି। ହବିଷ୍ୟାଳି କେଉଁ ତାରିଖରେ କାର୍ତ୍ତିକ ବ୍ରତ ଆରମ୍ଭ କରିବେ ବା କାର୍ତ୍ତିକ ଗୁଆ ଟିକେ ବ୍ରାହ୍ମଣକୁ ଛଞ୍ଚା ଦେବେ ସମସ୍ୟାରେ ପଡ଼ିଯାଇଛନ୍ତି। ତେବେ ଶ୍ରୀଜଗନ୍ନାଥ ସଂସ୍କୃତି ଗବେଷକ ତଥା ଜ୍ୟୋତିର୍ବିଦ ପଣ୍ଡିତ ପଦ୍ମନାଭ ତ୍ରିପାଠୀଙ୍କ କହିବା କଥା ଅଠର ତାରିଖରୁ ଆରମ୍ଭ ହେବ କାର୍ତ୍ତିକ ବ୍ରତ। ପଣ୍ଡିତ ପଦ୍ମନାଭଙ୍କ ସହ କଥା ହୋଇଛନ୍ତି ଆମ ପ୍ରତିନିଧି ମଧୁସୂଦନ ମିଶ୍ର। ଶାସ୍ତ୍ର ଅନୁସାରେ ବା ପରମ୍ପରା ଅନୁସାରେ କୁମାର ପୂର୍ଣ୍ଣିମା ପରଦିନ କାର୍ତ୍ତିକ ବ୍ରତ ଆରମ୍ଭ ହୋଇଥାଏ ବା ପହିଲି କାର୍ତ୍ତିକ ବ୍ରତ। କାର୍ତ୍ତିକ ହବିଷ୍ୟାଳି ମାନେ ସେଦିନ ଗୁଆ ଟେକି ବ୍ରାହ୍ମଣଙ୍କୁ ଛଞ୍ଚା ଦେଇ ପଞ୍ଚତୀର୍ଥରେ ସ୍ନାନ ପୂର୍ବକ କାର୍ତ୍ତିକ ବ୍ରତ ଆରମ୍ଭ କରିଥାନ୍ତି। ସେହିଦିନ ଶ୍ରୀମନ୍ଦିରକୁ ଯାଇ ମହାପ୍ରଭୁଙ୍କର ରାଧା ଦାମୋଦର ବେଶ ଦର୍ଶନ କରି ବାଳ ଧୂପ ପାଇ କାର୍ତ୍ତିକ ବ୍ରତ ଆରମ୍ଭ କରିଥାନ୍ତି। କିନ୍ତୁ ଏବେ କାର୍ତ୍ତିକ ବ୍ରତକୁ ନେଇ ପଞ୍ଜିକାରେ ଭିନ୍ନ ଭିନ୍ନ ପଞ୍ଜିକାରେ ଭିନ୍ନ ଭିନ୍ନ ତାରିଖକୁ ନେଇକରି ଗୋଟେ ଦ୍ୱନ୍ଦ୍ୱ ସୃଷ୍ଟି ହେଉଛି। ଶ୍ରୀମନ୍ଦିର ପ୍ରଶାସନ ବା ମୁକ୍ତିମଣ୍ଡପ ପଣ୍ଡିତ ସଭା ତରଫରୁ ଯୋଉ ସ୍ୱୀକୃତି ଦିଆଯାଇଛି କିଛି ପଞ୍ଜିକାରେ, ଗୋଟିଏ ପଞ୍ଜିକାରେ ରହିଛି ଯେ କାର୍ତ୍ତିକ ବ୍ରତ ଆରମ୍ଭ କୁମାର ପୂର୍ଣ୍ଣିମା ଦିନ ଅର୍ଥାତ୍ ସତର ତାରିଖ ଅକ୍ଟୋବର ସତର ତାରିଖ କୁମାର ପୂର୍ଣ୍ଣିମା, ସେହିଦିନ ଚାରି ଆଶ୍ରମକୁ ବିଜେ କରିବେ ସୁଦର୍ଶନ ମହାପ୍ରଭୁ ଏବଂ ସେହିଦିନ ରହିଛି କାର୍ତ୍ତିକ ବ୍ରତ ଆରମ୍ଭ। କିନ୍ତୁ ପରମ୍ପରା ଅନୁସାରେ କାର୍ତ୍ତିକ ବ୍ରତ ଆରମ୍ଭ ତା ପରଦିନ ଅର୍ଥାତ୍ ଅକ୍ଟୋବର ଅଠର ତାରିଖ। କିନ୍ତୁ ଅନ୍ୟ କିଛି ପଞ୍ଜିକାରେ ଯାହାକି ସଠିକ ରହିଛି ଯେ ଅଠର ତାରିଖ କାର୍ତ୍ତିକ ବ୍ରତ ଆରମ୍ଭ, ସତର ତାରିଖ କୁମାର ପୂର୍ଣ୍ଣିମା, ତେଣୁ ତାହା ଠିକ ରହିଛି। କିନ୍ତୁ କିଏ କେଉଁ ପଞ୍ଜିକା ଅବଲମ୍ବନ କରୁଛନ୍ତି ବା କିଏ କେଉଁ ପଞ୍ଜିକା ଦେଖୁଛନ୍ତି ତାକୁ ନେଇ ତାଙ୍କ ସେମାନଙ୍କ ମନରେ ଗୋଟେ ଦ୍ୱନ୍ଦ୍ୱ ସୃଷ୍ଟି ହେଉଛି। ତେଣୁ ଏ ସମ୍ପର୍କରେ ବିସ୍ତୃତ ଭାବେ ଆଲୋଚନା କରିବା ଆମ ସହିତ ଅଛନ୍ତି ପଣ୍ଡିତ ପଦ୍ମନାଭ ତ୍ରିପାଠୀ ମହୋଦୟ। ଶ୍ରୀଯୁକ୍ତ ପଦ୍ମନାଭ ତ୍ରିପାଠୀ ମହୋଦୟ, ଆପଣ କୁହନ୍ତୁ ଶ୍ରୀମନ୍ଦିର ପ୍ରଶାସନ ତରଫରୁ ଯେଉଁ ସ୍ୱୀକୃତି ପ୍ରଦାନ କରାଯାଇଛି ବା ମୁକ୍ତିମଣ୍ଡପ ପଣ୍ଡିତ ସଭା ତରଫରୁ ଯେଉଁ ସ୍ୱୀକୃତି ପ୍ରଦାନ କରାଯାଇଛି, କାହିଁକି ପଞ୍ଜିକା ପଞ୍ଜିକା ଭିତରେ ଜାନି ଯାତ୍ରାକୁ ନେଇକରି ଭିନ୍ନ ଭିନ୍ନ ତାରିଖ ଆସୁଛି? ଜୟ ଜଗନ୍ନାଥ। ଯାହା ଆପଣ କହିଲେ ସମ୍ପୂର୍ଣ୍ଣ ଭାବରେ ଏଠି ତିନି ଦିନର ଦ୍ୱନ୍ଦ୍ୱ ରହିଛି। ଅନେକ ସାଧାରଣ ଲୋକଟିଏ ସେ ଗଜଲକ୍ଷ୍ମୀ ପୂଜା କୋଉଦିନ କରିବେ, କାର୍ତ୍ତିକ ପୂର୍ଣ୍ଣମୀ କୋଉଦିନ କରିବେ, କାର୍ତ୍ତିକ ବ୍ରତ କୋଉଦିନ ହବ, ଏଥିପାଇଁ ଯେଉଁ ଦ୍ୱନ୍ଦ୍ୱଟି ଚାଲିଛି ସମ୍ପୂର୍ଣ୍ଣ ଭାବରେ ଆମର ଶ୍ରୀମନ୍ଦିରରେ ଯେଉଁ ମୁକ୍ତିମଣ୍ଡପ ପଣ୍ଡିତ ସଭା ସେ ମଧ୍ୟ ପାଉଛନ୍ତି, ଯାହା ମୋ ପାଖରେ ଖବର ଅଛି ତିନୋଟି ପାଞ୍ଜିକି ବିଶେଷ ଭାବରେ ମଧ୍ୟ ସେ ଅନୁଭୂତି ଦେଇଛନ୍ତି। ତା ଭିତରେ ରାଧାରମଣ ପଞ୍ଜିକା ଅଛି ଏବଂ ଦ୍ୱିତୀୟଟି ହେଉଛନ୍ତି କୋହିନୂର ପଞ୍ଜିକା ଅଛି, ଆଉ ଗୋଟିଏ ହେଉଛନ୍ତି ବ୍ରହ୍ମପୁରର ଗୋଟେ ପଞ୍ଜିକା ରହିଛି। ତେବେ କୋହିନୂର ପଞ୍ଜିକାରେ ଅଠର ତାରିଖରେ କାର୍ତ୍ତିକ ବ୍ରତ ରହିଛି, କିନ୍ତୁ ରାଧାରମଣ ପଞ୍ଜିକାରେ କାର୍ତ୍ତିକ ବ୍ରତ ଆରମ୍ଭଟି ସତର ତାରିଖରେ ଅଛି, ଯାହାକି ଗର୍ଭଣା ସଂକ୍ରାନ୍ତି ଦିନ। ଯେହେତୁ ସେଦିନ ପୂର୍ଣ୍ଣମୀ ରହୁଛି ସନ୍ଧ୍ୟା ପର୍ଯ୍ୟନ୍ତ, ତା ପରଦିନ ଠାରୁ ବି ପୂର୍ଣ୍ଣମୀ ଆସୁଛି। ଯେଉଁମାନେ ଗଜଲକ୍ଷ୍ମୀ ପୂଜା କରିବେ, ଏ ପୂଜାଟି ଆମର ଧର୍ମଶାସ୍ତ୍ର ଅନୁସାରେ ରାତ୍ରକାଳୀନ ପୂଜା, ସେଥିପାଇଁ ରାତ୍ର ଆଠଟା ବୟାଳିଶ ପରେ ଗଜଲକ୍ଷ୍ମୀ ପୂଜା କରାଯିବା କଥା, ତେଣୁ ରାତ୍ରରେ ପୂଜା ସେଦିନ ହବ। ସତର ତାରିଖରେ ଶ୍ରୀମନ୍ଦିରରେ ପଞ୍ଜିକାରେ ମଧ୍ୟ ଲେଖାହେଇଛି ସେଇଆ ଯେ ଯାହାକି ହେଉଛନ୍ତି ଆପଣଙ୍କର ଚାରି ଆଶ୍ରମକୁ ମହାପ୍ରଭୁଙ୍କର ସୁଦର୍ଶନ ବିଜେ କରନ୍ତି କୁମାର ପୂର୍ଣ୍ଣମୀରେ, ତେଣୁ ତା ମଧ୍ୟ ଠିକ ଭାବରେ ଅଛି। କେବଳ କାର୍ତ୍ତିକ ବ୍ରତଟି ବିଶେଷ ଭାବରେ ଦ୍ୱନ୍ଦ୍ୱ, ତେଣୁ କାର୍ତ୍ତିକ ବ୍ରତ ଅସଲି ଖଡ଼ିରତ୍ନ ପାଞ୍ଜିରେ ଅଠର ତାରିଖରେ ଅଛି, କୋହିନୂରରେ ଅଠର ତାରିଖରେ ଅଛି, କୋହିନୂରରେ ବି ଅଠର ତାରିଖରେ ରହିଛି, କିନ୍ତୁ ରାଧାରମଣ ରାଧାରମଣ ସତର ତାରିଖରେ ବ୍ରତ ଲେଖିଛନ୍ତି। କିନ୍ତୁ ଯେହେତୁ ସେଦିନ ସନ୍ଧ୍ୟା ଚାରିଟା ପଞ୍ଚାବନ ପର୍ଯ୍ୟନ୍ତ ପୂର୍ଣ୍ଣମୀ ରହିଲା, ବ୍ରତୀମାନେ କଶ୍ମୀନ କାଳେ ହେଉଛନ୍ତି ଆଉ ସନ୍ଧ୍ୟାବେଳେ
କହିପାରିବେ କି ଶ୍ରୀମନ୍ଦିରରେ ସମସ୍ତ ବିଧିବିଧାନ ଉଦୟକାଳୀନ ପର୍ବରେ ହିଁ କରାଯାଇଥାଏ? ବୋଧହୁଏ ଉଦୟକାଳୀନ ପର୍ବ 18 ତାରିଖରେ ହଉଛି। ନିଶ୍ଚିତ ଭାବରେ ଯେହେତୁ ଉଦୟକାଳକୁ ସମ୍ପୂର୍ଣ୍ଣ ତା ପରଦିନ ମଧ୍ୟ ପ୍ରତିପଦା ରହୁଛି, ତେଣୁ 18 ତାରିଖରେ ଯେହେତୁ ସମ୍ପୂର୍ଣ୍ଣ ପ୍ରତିପଦା ରହୁଛି, ଆମର ବିଧି ଅନୁସାରେ ମଧ୍ୟ ମହାକାର୍ତ୍ତିକ ମାସ କୃଷ୍ଣ ପକ୍ଷ ପ୍ରତିପଦାରେ ପହିଲି କାର୍ତ୍ତିକ ବ୍ରତଧାରୀମାନେ ସଂକଳ୍ପ କରନ୍ତି, ତା ହିଁ ହେଉଛନ୍ତି ହବ। ଅନେକ ସେଥିପାଇଁ ବିଭ୍ରାନ୍ତି ହେଇ ହବିଷ୍ୟାଳୀ ମାନଙ୍କ ଠାରୁ ଆରମ୍ଭ କରି ସାଧାରଣ ଲୋକ ମଧ୍ୟ ଆମକୁ ପ୍ରାୟତଃ କହୁଛନ୍ତି, ଅନେକ ଲୋକ ପଚାରିଲେଣି ସକାଳୁ ଏପର୍ଯ୍ୟନ୍ତ ଯେ କୋଉଦିନ ଆମେ କାର୍ତ୍ତିକ ବ୍ରତ ସଂକଳ୍ପ କରିବୁ, କୋଉଦିନ କୁମାର ପୂର୍ଣ୍ଣମୀ ପାଳିବୁ। ତେଣୁ ଆପଣଙ୍କ ମାଧ୍ୟମରେ ମୁଁ ତାହା ହିଁ ସ୍ପଷ୍ଟ କରିବାକୁ ଚାହେଁ ଯେ ହେଉଛନ୍ତି ଯେଉଁମାନେ ଗଜଲକ୍ଷ୍ମୀ ପୂଜା କରିବେ ସେମାନେ 16 ତାରିଖରେ ସନ୍ଧ୍ୟା ସମୟରେ କରିବେ, ଏବଂ ତା ପରଦିନ ଶ୍ରୀମନ୍ଦିରରେ ଆମର ହେଉଛନ୍ତି କୁମାର ପୂର୍ଣ୍ଣମୀ, ସର୍ବତ୍ର କୁମାର ପୂର୍ଣ୍ଣମୀ, ଏବଂ ଭଗବାନ ଶ୍ରୀ ସୁଦର୍ଶନଙ୍କର ମଧ୍ୟ ଚାରିଆଶ୍ରମ ବିଜୟ ହବ। ତା ପରଦିନ 18 ତାରିଖରେ ଯାହାକି ହେଉଛନ୍ତି କାର୍ତ୍ତିକ ବ୍ରତ ଆରମ୍ଭ କରାଯିବ, ଯାହାକୁ ପହିଲି କାର୍ତ୍ତିକ ବ୍ରତ ସେଇଦିନଠାରୁ ହିଁ ଆରମ୍ଭ। ସମସ୍ତ ପଞ୍ଜିକା ମାନେ ଗୋଟିଏ ପ୍ରକାର ନିର୍ଣ୍ଣୟ ଦେଇଥାନ୍ତେ ତାହେଲେ ଇଏ ବିଭ୍ରାନ୍ତି ସାଧାରଣରେ ନଥାନ୍ତା, ତେଣୁ ଏହାର ନିରାକରଣ ବ୍ୟବସ୍ଥା ନିଶ୍ଚିତ ଭାବରେ ହେଉଛନ୍ତି ଆମେ ଆପଣଙ୍କ ମାଧ୍ୟମରେ ହିଁ ଅନୁରୋଧ କରୁଛୁ। ସରକାର ଏହାର ବ୍ୟବସ୍ଥା କରି ଶ୍ରୀମନ୍ଦିର ପ୍ରଶାସନ ନିର୍ଦ୍ଦିଷ୍ଟ ବ୍ୟବସ୍ଥା କରନ୍ତୁ। କୁମାର ପୂର୍ଣ୍ଣିମା ତା ପରଦିନ ଅର୍ଥାତ 17 ତାରିଖରେ କୁମାର ପୂର୍ଣ୍ଣିମା, ଏବଂ କୁମାର ପୂର୍ଣ୍ଣିମା ବାସୀ କୁମାର ପୂର୍ଣ୍ଣିମା ପରଦିନ ପହିଲି କାର୍ତ୍ତିକ ବ୍ରତ। କାର୍ତ୍ତିକ ବ୍ରତଧାରିଣୀ ମାନେ ଛଞ୍ଚା ଟେକି, ବ୍ରାହ୍ମଣକୁ ଛଞ୍ଚା ଟେକି ପ୍ରଥମେ ତ ପଞ୍ଚତୀର୍ଥରେ ସ୍ନାନ କରି, କିଏ ଇନ୍ଦ୍ରଦମ୍ନ ପୁଷ୍କରଣୀ, କିଏ ମାର୍କଣ୍ଡେୟ ପୁଷ୍କରଣୀ, କିଏ ମହୋଦଧିରେ ସ୍ନାନ ପୂର୍ବକ ବ୍ରାହ୍ମଣକୁ ଛଞ୍ଚା ଟେକି, ଗୁଆ ଟେକି କାର୍ତ୍ତିକ ବ୍ରତ ଆରମ୍ଭ କରିବେ, ଏବଂ ଏକ ମାସ ଧରି କାର୍ତ୍ତିକ ପୂର୍ଣ୍ଣିମା ପର୍ଯ୍ୟନ୍ତ ଏକ ମାସ ଧରି ସେମାନେ ବ୍ରତରେ ରହିବେ। ମହାପ୍ରଭୁଙ୍କର ରାଧା ଦାମୋଦର ବେଶ ଏବଂ ପରବର୍ତ୍ତୀ ସମୟରେ ଲକ୍ଷ୍ମୀନାରାୟଣ ବେଶ ପୂର୍ଣ୍ଣାଙ୍ଗ କରି ଦର୍ଶନ କରିବେ। ଏହା ହିଁ ହେଉଛି କାର୍ତ୍ତିକ ବ୍ରତର ବିଧି ବିଧାନ। ପୁରୀରୁ କ୍ୟାମେରା ପର୍ସନ ସୋମନାଥ ଗୋଚିକାରଙ୍କ ସହ ମଧୁସୂଦନ ମିଶ୍ର, ଓଟିଭି।